ଦେବଦୂତ ସାଜିଲେ ରେସ୍କ୍ୟୁ ଟିମ୍, ମୃତ୍ୟୁ ମୁଖରୁ ଫେରାଇ ଆଣିଲେ ଅନେକ ଜୀବନ, ବନ୍ୟା ଘେରରୁ ଉଦ୍ଧାର ହେଲେ ଅନେକ ଲୋକ ଓ ଗୃହପାଳିତ ପଶୁ। ଭାଙ୍ଗୁଛି ଘାଇ, ବୁଡ଼ୁଛି ଗାଁ, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଏ ଚିତ୍ର ହିଁ ବୟାନ କରୁଛି ବନ୍ୟାର ଭୟାବହତା। ମହାନଦୀରେ ହୀରାକୁଦ ପାଣି ଛାଡ଼ିବା ପରେ ସଙ୍ଗୀନ ହୋଇପଡ଼ିଛି ସ୍ଥିତି, ପାଣି ଘେରରେ ଅଧା ଓଡ଼ିଶା। ତେବେ ବନ୍ୟା ବିପତ୍ତି ସମୟରେ ସାହସ ଦେଖାଇଥିଲେ ରେସ୍କ୍ୟୁ ଟିମ୍। ଲୋକେ ପାଣି ଘେରରେ ଥିବା ସୂଚନା ମିଳିବା ପରେ ଆରମ୍ଭ କରିଦେଇଥିଲେ ଅପରେସନ। ଜଗତସିଂହପୁର, କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକରେ ବନ୍ୟା ସ୍ଥିତି ଭୟଙ୍କର ହୋଇଥିଲା। କୁଜଙ୍ଗର କାଠକୋଟ ନିକଟରେ ପାଇକା ନଦୀରେ ଘାଇ ସୃଷ୍ଟି ପରେ 30 ଫୁଟର ପାଣି ଚାଲିଥିଲା। ସେହିପରି ରାହାମାର 13 ମଣପୁରରେ ଘାଇ ସୃଷ୍ଟି ହେବା ଫଳରେ ଶତାଧିକ ଗାଁରେ ପଶିଥିଲା ପାଣି। କିନ୍ତୁ ତୁରନ୍ତ ଅପରେସନ ଆରମ୍ଭ କରି ପାଣି ଘେରରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ଟିମ୍। ଖାଲି ଲୋକେ ନୁହନ୍ତି, ଅନେକ ଗୃହପାଳିତ ପଶୁଙ୍କୁ ମଧ୍ୟ ବନ୍ୟା ଘେରରୁ ଉଦ୍ଧାର କରିଥିଲା ଟିମ୍। ସେହିପରି କଟକ ଗତିରାଉତ ପାଟଣା ଶିଶୁ ମନ୍ଦିରରୁ ମଧ୍ୟ ଉଦ୍ଧାର ହୋଇଛନ୍ତି 558 ଛାତ୍ରଛାତ୍ରୀ। ମହାନଦୀରେ ପାଣି ଆସିବା ପରେ ଜଳବନ୍ଦୀ ଅବସ୍ଥାରେ ଥିଲେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ତେବେ 11 ବୋଟ୍ ଯୋଗେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ରେସ୍କ୍ୟୁ ଟିମ୍। ଅଧରାତି ଯାଏଁ ଚାଲିଥିଲା ଅପରେସନ, ଶେଷରେ ବନ୍ୟା ଘେରରୁ ମୁକୁଳିଥିଲେ ଛାତ୍ରଛାତ୍ରୀ। କଟକ ଆଠଗଡ଼ରେ ମଧ୍ୟ ନିଶ୍ଚିତ ମୃତ୍ୟୁ ମୁଖରୁ ଫେରିଛି 2 ଜୀବନ। 5 ଦିନ ପରେ ମହାନଦୀ ଟାପୁରେ ଫସିଥିବା ବାପ ପୁଅଙ୍କୁ ଉଦ୍ଧାର କରିଥିଲେ ଓଡ୍ରାଫ୍ ଟିମ୍। ଛେଳି ଚରାଇବାକୁ ଯାଇଥିବା ବେଳେ ବନ୍ୟାଜଳ ମାଡ଼ି ଆସିବାରୁ ଟାପୁରେ ଫସି ରହିଥିଲେ ବାପ ପୁଅ। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାପ ପୁଅଙ୍କୁ ଟାପୁରୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତେବେ ବନ୍ୟା ହେଉ କି ବାତ୍ୟା, ବିପତ୍ତି ପଡ଼ିଲେ ରାଜ୍ୟବାସୀଙ୍କ ସହ ଢାଲ ଭଳି ଛିଡ଼ା ହୋଇଥାନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ଟିମ୍। ନିଜ ଜୀବନକୁ ବାଜିରେ ଲଗାଇ ମୃତ୍ୟୁ ମୁଖରୁ ଫେରାଇ ଆଣନ୍ତି ବିପନ୍ନଙ୍କ ଜୀବନ। ଏହି ବୀର ଯବାନଙ୍କୁ ଶତ ଶତ ସଲାମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।